ନମସ୍କାର ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ରାମତୀର୍ଥ ଶ୍ରୀରାମ ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଅଟେ। ଦର୍ଶକ ବନ୍ଧୁ, ରାମତୀର୍ଥ ଶ୍ରୀରାମ ମନ୍ଦିରର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେମିତିକି ଏହାର ପୌରାଣିକ ପୃଷ୍ଠଭୂମି, ପର୍ଯ୍ୟଟନ ଏବଂ ପ୍ରକୃତି, ତା ସହିତ କ୍ରକୋଡାଇଲ୍ ରିୟରିଂ ସେଣ୍ଟର ଏବଂ ପରିଶେଷରେ ଏହାର ମୁଖ୍ୟ ଉତ୍ସବ ଗୁଡ଼ିକ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ରାମତୀର୍ଥର ଏହି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା। ମୟୂରଭଞ୍ଜ ଜିଲ୍ଲାର ରାମତୀର୍ଥ ଶ୍ରୀରାମ ମନ୍ଦିର ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ ଲାଭ ପାଇଛି। ରାମତୀର୍ଥ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ସହର ନିକଟରେ ଏବଂ ବାରିପଦା ସହରଠାରୁ ପ୍ରାୟ 98 କିଲୋମିଟର ଦୂରତାରେ ଅବସ୍ଥିତ ଏକ ପବିତ୍ର ଧାମ ଓ ପର୍ଯ୍ୟଟନ ସ୍ଥଳୀ। ଏଠାରେ ଶ୍ରୀରାମଙ୍କ ମନ୍ଦିର ବହୁତ ପ୍ରସିଦ୍ଧ ଓ ଧର୍ମୀୟ ଗୁରୁତର ଅଛି। ପୌରାଣିକ ପୃଷ୍ଠଭୂମି: ପାରମ୍ପରିକ ବିଶ୍ୱାସ ଅନୁସାରେ ତ୍ରେତୟା ଯୁଗରେ ଲୋକପ୍ରିୟ ଶ୍ରୀରାମ, ଦେବୀ ସୀତା ଓ ଲକ୍ଷ୍ମଣ ଏହି ସମ୍ପୂର୍ଣ୍ଣ ଜଙ୍ଗଲ ମାଧ୍ୟମ ଦ୍ୱାରା ଯାତ୍ରା କରୁଥିବା ସମୟରେ ରାମତୀର୍ଥକୁ ପହଞ୍ଚିଥିଲେ। ଶ୍ରୀରାମ ଏଠାରେ ବିଶ୍ରାମ ନେଇଥିଲେ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ସେହିଠାରେ ଏକ ପବିତ୍ର ନଦୀ ମଧ୍ୟ ବହେ, ଯାହା ପରିବେଶରୁ ବହୁତ ଶାନ୍ତି ଓ ସୁନ୍ଦର ଦୃଶ୍ୟ ଦେଇଥାଏ। ରାମତୀର୍ଥ ମନ୍ଦିର ଶ୍ରୀରାମଙ୍କ ପାଇଁ ଉଦ୍ଦିଷ୍ଟ ଏକ ପବିତ୍ର ମନ୍ଦିର। ଏଠାକୁ ଧର୍ମୀୟ ଭାବେ ବହୁତ ମହତ୍ତ୍ୱ ଦିଆଯାଏ, କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ ଲୋକପ୍ରିୟ ଭଗବାନ ରାମ ଏଠାରେ ଆସିଥିଲେ। ପର୍ଯ୍ୟଟନ ଏବଂ ପ୍ରକୃତି: ରାମତୀର୍ଥ ଏକ ପ୍ରକୃତି ଭରା ସ୍ଥଳ ମନାଯାଏ। ଏଠାରେ ସୁନ୍ଦର ସବୁଜ ଜଙ୍ଗଲ, ଶାନ୍ତ ନଦୀ ବାହାରେ ଓ ପର୍ଯ୍ୟଟନଙ୍କ ପାଇଁ ବେଶ୍ ଆକର୍ଷିତ କରିଥାଏ। କ୍ରକୋଡାଇଲ୍ ରିୟରିଂ ସେଣ୍ଟର: ରାମତୀର୍ଥ ସ୍ଥାନ ନିକଟରେ କ୍ରକୋଡାଇଲ୍ କେନ୍ଦ୍ର ମଧ୍ୟ ଅଛି, ଯାହା ମୟୂରଭଞ୍ଜ ଜିଲ୍ଲାରେ ଏକମାତ୍ର କ୍ରକୋଡାଇଲ୍ ରିୟରିଂ ସେଣ୍ଟର ଅଟେ। ଏଠାରେ ପର୍ଯ୍ୟଟକମାନେ ମନ୍ଦିର ଦର୍ଶନ ସହିତ କୁମ୍ଭୀର ଦେଖିବା ପାଇଁ ମଧ୍ୟ ଆସିଥାନ୍ତି, ଯାହା ବନ୍ୟପଶୁ ସଂରକ୍ଷଣରେ ସାହାଯ୍ୟ କରିଥାଏ। ଉତ୍ସବ: ଦର୍ଶକ ବନ୍ଧୁ, ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନରେ ଏଠାରେ ବଡ଼ ମେଳା ଓ ଟୁସୁ ପରବ ମେଳା ଉତ୍ସବ ଆୟୋଜିତ ହୁଏ, ଯାହା ଆଞ୍ଚଳିକ ସଂସ୍କୃତିକୁ ପ୍ରତିବିମ୍ବିତ କରେ।